ତାହାଦ୍ୱାରା ମୋର ଭବିଷ୍ୟତ ବହୁତ ସୁନ୍ଦର ହେଉଛି। ମୁଁ ବହୁତ ସୁଖୀ। ମୁଁ ବର୍ତ୍ତମାନରେ ସମସ୍ତଙ୍କୁ ସୁଖ ଦେଉଛି। ଭବିଷ୍ୟତରେ ମୋତେ ସମସ୍ତେ ସୁଖ ଦେଉଛନ୍ତି। ମୋ ଜୀବନ ବହୁତ ସୁନ୍ଦର। ମୁଁ ଶ୍ରେଷ୍ଠ। ମୋ ଭାଗ୍ୟ ଉଜ୍ଜଳ। ମୁଁ ସମସ୍ତଙ୍କୁ ସୁଖ ପ୍ରଦାନ କରୁଛି ଏବଂ ଭବିଷ୍ୟତରେ ଦେଖୁଛି ମୋତେ ସମସ୍ତେ ସୁଖ ଦେଉଛନ୍ତି। ମୋ ଉପରେ ପରମପିତା ପରମାତ୍ମା ଭଗବାନ ଅଛନ୍ତି। ଆଜି ଶ୍ରାବଣ ମାସର ସୋମବାରରେ ମୁଁ ଭଗବାନଙ୍କ ସାଥିରେ ଅଛି। ମୁଁ ଶ୍ରେଷ୍ଠ ସନ୍ତାନ। ଏଇ ମଧ୍ୟାହ୍ନ ସମୟରେ ଭଗବାନଙ୍କୁ ମନେ ପକାଉଛି। ଏହାର ଶକ୍ତି ସାରା ସ୍କୁଲକୁ ଭାଇବ୍ରେଟ୍ କରୁଛି। ମୋର ବର୍ତ୍ତମାନକୁ ମୁଁ ଶୃଙ୍ଖଳିତ ବନେଇବାରୁ ମୋର ଭବିଷ୍ୟତ ନିଶ୍ଚିନ୍ତ ଶୃଙ୍ଖଳିତ। ମୁଁ ଶ୍ରେଷ୍ଠ। ମୋ ଭାଗ୍ୟ ନିଶ୍ଚିନ୍ତ ଶ୍ରେଷ୍ଠ। ମୋ ସାଥିରେ ସ୍ୱୟଂ ଭଗବାନ ଅଛନ୍ତି। ବାବା ପଞ୍ଚମଲିଙ୍ଗେଶ୍ୱର ଅଛନ୍ତି, ଯାହାଙ୍କୁ ଖୁଦା କୁହାଯାଏ, ଭଗବାନ କୁହାଯାଏ, ପରମପିତା ପରମାତ୍ମା। ତାଙ୍କର କିରଣ ତଳେ ମୁଁ ବସିଛି। ମୋ ଭିତରେ ଶାନ୍ତି ବଢୁଛି, ଆନନ୍ଦ ବଢୁଛି। ଭବିଷ୍ୟତରେ ମଧ୍ୟ ମୋ ଭିତରେ ଶାନ୍ତି ଆନନ୍ଦ ବଢିବାରେ ଲାଗିଛି। ମୁଁ ବହୁତ ସୁଖୀ, ଶାନ୍ତ, ଆନନ୍ଦିତ। ମୋ ଜୀବନ ଧନ୍ୟ। ମୁଁ ବଚ୍ଚା। ମୁଁ ଦିଲରେ ସମ୍ପୂର୍ଣ୍ଣ ସତ୍ୟ। ମୋ ସାଥିରେ ସ୍ୱୟଂ ଭଗବାନ ଅଛନ୍ତି। ମୁଁ ମହାନ। ମୁଁ ଶ୍ରେଷ୍ଠ।